ଗଜପତି ଜିଲ୍ଲା ସଦର ମହକୁମା ପାରଳାଘିମୁଡ଼ି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋଭିଡ୍ ୱାରିୟର ଚିଟେଡ୍ ଫୋରମ୍ର ପକ୍ଷରୁ ଏକ ରାଲି ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଫୋରମ୍ର ରାଜ୍ୟ ସଭାପତି ଦେବାଶିଷ ହୋତାଙ୍କୁ ନେତୃତ୍ୱରେ କୋଭିଡ୍ କେୟାର ହୋମ୍ ମାନଙ୍କରେ କାମ କରୁଥିବା କରୋନା ଯୋଦ୍ଧାମାନେ ଏଥିରେ ବହୁ ସଂଖ୍ୟାରେ ସାମିଲ ହୋଇ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଜପତି ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ତେବେ ରାଜ୍ୟ ସରକାର ତୁରନ୍ତ 500 କୋଟି ଟଙ୍କାର ବାର୍ଷିକ ଅତିରିକ୍ତ ବଜେଟ୍ ଉପସ୍ଥାପନ କରି ସମସ୍ତ ପଞ୍ଚାୟତ ହେଲ୍ଥ କେୟାର ହୋମ୍ଗୁଡ଼ିକୁ ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଚାଲନ୍ତୁ ଏବଂ ଏଥିରେ ପୂର୍ବରୁ ନିଯୁକ୍ତି ପାଇଥିବା କରୋନା ଯୋଦ୍ଧାମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ ବୋଲି ଦାବି କରାଯାଇଛି। ଆମେ ଦାବି ଜଣାଉଛୁ ଯେ CCH ଗୁଡ଼ାକୁ ପଞ୍ଚାୟତ ହେଲ୍ଥ କେୟାର ହୋମ୍ ବା PHCHରେ ରୂପାନ୍ତରଣ କରାଯାଉ। ସେଇ ଯେଉଁ ବେଡ୍ ଏବଂ ଆକ୍ୱାଗାର୍ଡ଼ ଇତ୍ୟାଦି ଯାହା ଯାହା କିଣିଥିଲେ ତାକୁ ସେଥିରେ ବ୍ୟବହାର କରାଯାଉ ପର୍ମାନେଣ୍ଟଲି, ଏବଂ ଯେଉଁ CCHର କର୍ମଚାରୀ ଯେଉଁ ନିଯୁକ୍ତ କରିଥିଲେ ତାଙ୍କୁ ସେଇ PHCHରେ କନଭର୍ଟ କଲାପରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏଇ ନିଯୁକ୍ତି ପାଇଁ 500 କୋଟି ଟଙ୍କା ବାର୍ଷିକ ବଜେଟ୍ ପ୍ରାବଧାନ ସରକାର କରନ୍ତୁ, ଏବଂ ଏ କାର୍ଯ୍ୟ କରିବା ପର୍ଯ୍ୟନ୍ତ CCHରେ କାର୍ଯ୍ୟ କରୁଥିବା କୌଣସି କର୍ମଚାରୀଙ୍କୁ ଛଟେଇ କରନ୍ତୁ ନାହିଁ।